ଦେଖନ୍ତୁ, ଗୋଟେ ଆମର ଓଡ଼ିଆରେ ଗୋଟେ ପ୍ରୁଭର୍ବ ଅଛି, ଗରିବର ସ୍ତ୍ରୀ ସମସ୍ତଙ୍କ ଶାଳୀ। ଏ କଥାଟି ସେଇଭଳିଆ ହେଇଛି, ଗୋଟେ ଅସହାୟ ଲୋକର ଫାଇଦା ଉଠାଇବା କ'ଣ ଗୋଟେ ଏଇ ଅବକାରୀ ବାବୁଙ୍କର ପୋଲିସର ଦାୟିତ୍ୱ? ଏମାନେ କ'ଣ ଏଇଥିପାଇଁ ସେଠୁକୁ ଯାଇଥିଲେ? ମଦ ବିକ୍ରି କରିକି ମଦୁଆ ଯାହା ନ କହିବ, ଇଏ ମଦ ନ ପିଇକିରି ତ ତାଠୁ ଅଧିକା କଥା କହିଲେ ଯେ ମୁଁ ତୋ ସାଙ୍ଗେ ରାତି ବିତେଇବି ବୋଲି। ୟାଙ୍କୁ କାର୍ଯ୍ୟାନୁଷ୍ଠାନ ମାନେ ସେ ଏଭିଡେନ୍ସ ଦରକାର ନାହିଁ। ମୋ କହିବା କଥା ହେଲା ଏଇସବୁ ଜାଗାରେ ନୋ ଏଭିଡେନ୍ସ ନଥିଙ୍ଗ, କୌଣସି ପ୍ରୁଫ୍ ଦରକାର ନାହିଁ। ଇମିଡିଏଟ୍ ସେମାନଙ୍କୁ ଧରିବା କଥା, ଇମିଡିଏଟ୍ ଆକ୍ସନ୍ ନେବା କଥା। କାହିଁକିନା ଏଇ ଏଭିଡେନ୍ସକୁ ଗୋଡ଼େଇ ଗୋଡ଼େଇକିରି ଆଜି ଅସହାୟ ସମସ୍ତେ, ସାଧାରଣ ଜନତା ସବୁବେଳେ ଅସହାୟ ହୋଇଯାଉଛନ୍ତି, ଏଭିଡେନ୍ସ ପଛରେ ଏଥିରେ ଗୋଡ଼ା ହେଉଛି। ଆଜ୍ ଏ ମୁଁ ଯେତେ ଲିଗାଲ୍ ଆଡ଼ଭାଇଜର ମୁଁ କହିବି ଯେ ଏଭିଡେନ୍ସ ଏସବୁ ଜାଗାରେ କୌଣସି କାର୍ଯ୍ୟ କରିବ ନାହିଁ। ଇମିଡିଏଟ୍ ସ୍ପଟ୍ରେ ସେମାନଙ୍କୁ ଯେତେବେଳେ ଝିଅଟି କହୁଛି, ଆମର ତ କହିଛି ଯେ ମୋ ପୋଲିସ ହଉ ମୋର ସବୁଥିରେ ନିୟମ ଅଛି, ଯେ ଝିଅର କଥାଟାକୁ ଆଗ ଶୁଣିବ। କାହିଁକି ଏଠି ଏତେ ଦିନ ଯାଏ ସେ ପଡ଼ିକି ରହିଲା, କାହିଁକି ଏଥିରେ ଆକ୍ସନ୍ ନେବନି? ଝିଅଟି କହିଲା ମାନେ ଇମିଡିଏଟ୍ ତାକୁ ଆଗ ଆକ୍ସନ୍ ନେବା କଥା। ପରେ ହୁଏତ ଏଭିଡେନ୍ସ ଆସିପାରେ, ହୁଏତ ସେ ମିଥ୍ୟା ପ୍ରମାଣ ହେଇପାରେ, କିନ୍ତୁ ଇମିଡିଏଟ୍ ଥରେ ଗୋଟେ ଲେଡ଼ି ଏତେ ଲୁହ ଛରେଇକି କହୁଛି ତା ସ୍ୱାମୀଟିକି ତୁମେ ଜାଣି ନେଇଛ, ତାପରେ ତୁମେ ଗୋଟେ ଅସତ କଥା ଗୁଡ଼ିକ ତାକୁ କହୁଛ ଯେ ତାର ଦେହ ତୁମକୁ ଦରକାର, ତୁମେ କେଉଁ ଧରଣର ଅଫିସର, ତୁମେ କେଉଁ ଧରଣର ବାବୁ, ବାବୁ ୱାର୍ଡ଼ ତୁମ ପାଖେ ଲାଗିବା ଉଚିତ ନୁହଁ, ତୁମର ସେ ଡିପାର୍ଟମେଣ୍ଟ ପାଇଁ ତୁମେ ଅଯୋଗ୍ୟ, ସେ ଡିପାର୍ଟମେଣ୍ଟ ନାଁରେ ତୁମମାନେ ସବୁ କଳଙ୍କ, ଏମାନେ ଜମା ଆଦୌ ସେ ଡିପାର୍ଟମେଣ୍ଟରେ ରହିବା କଥା ନୁହଁ, ସେମାନଙ୍କୁ ସେ ଡିପାର୍ଟମେଣ୍ଟରୁ ଇମିଡିଏଟ୍ ବାହାର କରିଦେବା କଥା, ଯେଉଁଥିରେ କି ସାଧାରଣ ଲୋକ ଟିକେ ମାନେ ଏଇ ଡିପାର୍ଟମେଣ୍ଟରେ ମାନେ ପୋଲିସମାନଙ୍କର ଟିକେ ଡର ରହିବ ଯେ ନାହିଁ ଆମେ ଏଇ କାମ କଲେ ଆମକୁ ବାହାରିବ। ତାଙ୍କ ଉପରେ ଯଦି ଆକ୍ସନ୍ ନ ନିଆ ହେବ, ଏମିତି ଦୁର୍ନୀତି ଗଢ଼ି ଚାଲିଥିବ, ଆଜି କାଲି ସବୁଦିନ ଆମେ କହି ଚାଲିଥିବା, ୟାର କୌଣସି ରିଜଲ୍ଟ ବାହାରିବ ନାହିଁ। କାହିଁକି ନା ଏମାନେ ଖୁଲମ ଖୁଲା ଡେ ବ୍ରାଇଟ୍ ଡେ ଲାଇଟ୍ରେ ବୁଲୁଥିବେ, ଆଉ ଏମିତି ଅସହାୟ ମହିଳାମାନେ କାନ୍ଦି କାଟିକିରି ୟାଦ୍ୱାରା ତା ଦ୍ୱାରା ୟାକୁ ତାକୁ କହୁଥିବେ, କିନ୍ତୁ ନ୍ୟାୟ ତାଙ୍କ ପାଇଁ ଏକଦମ ମିଳିବ ନାହିଁ।